ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କର୍ମ ଭିତରେ ପ୍ରାରବ୍ଧ କର୍ମ, ଯେଉଁ କର୍ମ ପୂର୍ବରୁ କରାଯାଇଥାଏ ଏବଂ ତାର ଫଳ ଏବେ ଭୋଗ କରୁଥାଅ, ତାହାକୁ ପ୍ରାରବ୍ଧ କର୍ମ କହନ୍ତି। ଗୋଟେ ଗାଁରେ ଜଣେ ଲୋଭୀ ଲୋକ ଥିଲା। ସେ ସଦାବେଳେ ଧନକୁ ଚିହ୍ନେ, ଧର୍ମକୁ ନୁହେଁ। ଓ ଏତେ ଲୋଭୀ ଯେ କୌଣସି ଭିକାରୀକି ମଧ୍ୟ କିଛି ଦିଏ ନାହିଁ। ଥରେ ଗାଁର ଯୁବକମାନେ ପୁରୀ ଯିବା ପାଇଁ ଚିନ୍ତା କଲେ ଏବଂ ସେ ଲୋଭୀ ଲୋକକୁ ପୁରୀ ଯିବା ପାଇଁ ଡାକିଲେ। ସେ ମନା କଲା। ଯୁବକମାନେ କହିଲେ, ଆମେ ତମର ସମସ୍ତ ଖର୍ଚ୍ଚ ବହନ କରିବୁ, ଆପଣ ଆମ ସାଙ୍ଗରେ ଚାଲନ୍ତୁ। ତାପରେ ସେ ରାଜି ହେଇ ସ୍ୱାମୀ ସ୍ତ୍ରୀ ଯାକ ପୁରୀ ଗଲେ। ପୁରୀରେ ଜଗନ୍ନାଥ ମନ୍ଦିର ଦର୍ଶନ କଲେ, ଅବଢ଼ା ଖାଇଲେ, କୋଇଲି ବୈକୁଣ୍ଠ ବୁଲିଲେ। ତାପରେ ସମସ୍ତେ ସାଙ୍ଗ ହେଇ ସମୁଦ୍ର କୂଳକୁ ଗଲେ। ସମୁଦ୍ର କୂଳରେ ସମସ୍ତେ ଗୋଟେ ଜାଗାରେ ଗାଧେଇଲେ ଏବଂ ମହୋଦଧିରେ 2 2 ଟଙ୍କା ଦାନ କଲେ। ମାତ୍ର ଏ ବୃଦ୍ଧ ଲୋକ ଭାବିଲା, ମୋର ବି ପଇସା ଖର୍ଚ୍ଚ ହେଇଯିବ। ତେଣୁ ସେ ସେଠୁ କୋଷେ ଦୂର ଚାଲି ସମୁଦ୍ରରେ ଗାଧେଇବା ପାଇଁ ଭାବିଲା, ଯୋଉଠି ତାକୁ ପଇସା ପକେଇବାକୁ ପଡିବନି। ସେ ଜାଗାରେ ଭଗବାନ ଦେଖିଲେ ଯେ ଆକୁ କିଛି ଶିଖେଇବାକୁ ପଡିବ। ତାପରେ ସେ ତା ପାଖରେ କହିଥିଲେ ଯେ ସମସ୍ତେ ଦାନ କରୁଛନ୍ତି, ତମେ 2 ଟଙ୍କା ଦାନ କର। ମାତ୍ର ସେ କହିଲା, ମୋ ପାଖରେ ପଇସା ନାହିଁ। ତାପରେ ସେ ଛୋଟ ପିଲାଟି ଭଗବାନ ଭାବରେ ଯିଏ ଆସିଥିଲେ, ସେ କହିଲେ, ମୁଁ 2 ଟଙ୍କା ତୁମକୁ ଦେଉଛି, ତୁମେ ମତେ କେବେ ଫେରେଇ ଦେବ? ସେଠୁ ବୃଦ୍ଧ ଲୋକ ଜଣକ ଭାବିଲା ଯେ ମୁଁ ତ ଆଙ୍କୁ ଚିହ୍ନିନି, ଇଏ ବି ମୋ ଗାଁ କେମିତି ପାଇବେ? ତେଣୁ ମୁଁ ତାଙ୍କୁ 2 ଟଙ୍କା ଦେବାକୁ ପଡ଼ିବନି। ସେଠୁ ସେ 2 ଟଙ୍କା ତାଙ୍କଠୁ ନେଇଗଲେ। ତାପରେ ସମୁଦ୍ରରେ ଗାଧେଇ ଘରକୁ ଫେରିଲେ ସେ। ତାପରେ ଘରେ ଫେରିଲା ପରେ କିଛି ଦିନ ଯାଇଛନ୍ତି, ସେ ବାଳକଟି ପୁଣି ଯାଇ ତାଙ୍କ ଗାଁ ପାଖରେ ପହଞ୍ଚିଲେ ଏବଂ ବୃଦ୍ଧଙ୍କୁ କହିଲେ ଯେ ମୋତେ ମୋ 2 ଟଙ୍କା ଫେରେଇ ଦିଅ। ମଉସା କହିଲେ, ପୁଅରେ, ଏବେ ମୋ ପାଖରେ ପଇସା ନାହିଁ, ତମେ କାଲି ଆସ, ମୁଁ ତୁମକୁ ତମ 2 ଟଙ୍କା ଫେରେଇ ଦେବି। ତାପରେ ସେ ଛୋଟ ପିଲାଟି ସେଠୁ ଚାଲିଗଲା। ମଉସା ଯାଇ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ସେ ଛୋଟ ପିଲା କାଲି ଯେତେବେଳେ ଆସିବ ପଇସା ମାଗିବା ପାଇଁ, ତୁମେ ତାଙ୍କୁ କହିବ ଯେ ମୋ ସ୍ୱାମୀ ଚାଲିଗଲେ। ଏଇଆ କହିଲେ ସେ ଫେରିଯିବ, ଆମକୁ ତାକୁ ଆଉ 2 ଟଙ୍କା ଦେବାକୁ ପଡ଼ିବନି। ତା ବାସି ଦିନ ଠିକ ସମୟରେ ସେ ପିଲା ଆସି ପହଞ୍ଚିଲା। ଆସିଲା ବେଳକୁ ତାଙ୍କ ବୁଢ଼ୀ, ମାନେ ସେ ମାଉସୀ ଯିଏ, କାନ୍ଦି କାନ୍ଦି କହିଲେ, ପୁଅରେ, ମଉସା ଚାଲିଗଲେ, ଆଉ ତୋତେ ପଇସା ଦେବ କିଏ? ତାପରେ ସେ ଛୋଟ ପିଲାଟି ମନ ଦୁଃଖରେ କହିଲା, ମାଉସୀ, ତୁମର ତ କେହି ପୁଅ ନାହାନ୍ତି, ତେଣୁ ମୁଁ ସେ 2 ଟଙ୍କା କଥା କହୁନି, ମୁଁ ମଉସାଙ୍କୁ ମୁଖାଗ୍ନି ଦେବା କଥା କହୁଛି। ତାପରେ ଗାଁ ଲୋକ ଆସିଲେ, ସାଇ ଭାଇ ଆସିଲେ, ତାଙ୍କୁ କୋକେଇରେ ବନ୍ଧା ହେଲା। ଅତି କଷ୍ଟରେ ବୁଢ଼ା ସେଥିରେ ଶୋଇ ରହିଲା। ନେଇକି ମଶାଣିକି ଗଲେ। ଯେତେବେଳେ କାଠ ଉପରେ ନଦିଲେ, ସେତିକି ବେଳେ ସେ ଛୋଟ ପିଲାଟି ତାଙ୍କ ପାଖକୁ ଗଲା ଏବଂ କାନରେ କହିଲା, ଯଦି ତୁମେ 2 ଟଙ୍କା ନଦେବ ନଦେବ ପଛେ, କିନ୍ତୁ ଆଉ ଶୋଇ ରୁହନି, ଉଠି ପଡ଼। ସେ ଲୋଭୀ ଲୋକ 2 ଟଙ୍କା ଯେତେବେଳେ ଛାଡ଼ ପାଉଛି, ସେ ଜାଣିପାରିଲା ଆଉ ଲାଭ କ'ଣ ଅଛି। ତେଣୁ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ଗାଁ ଲୋକ ଭାବିଲେ ଭୂତ ବୋଲି, ସମସ୍ତେ ଦୌଡ଼ିକି ପଳେଇଲେ ଏବଂ ଯେଝା ଜାଗାକୁ ଯେଝା ପଳେଇଲେ। ତାପରେ ସେ ଛୋଟ ପିଲାଟି ନିଜକୁ ଜଗନ୍ନାଥଙ୍କ ଉପରେ ତାଙ୍କୁ ଦର୍ଶନ ଦେଲେ। ଯେତେବେଳେ ଜଗନ୍ନାଥଙ୍କ ରୂପରେ ତାଙ୍କୁ ଦର୍ଶନ ପାଇଲେ, ସେ ବୃଦ୍ଧ କହିଲା ଯେ ମୁଁ ଏତେ ଖରାପ ଲୋକ ଯେ କି ଭିକାରୀ କି କୌଣସି ଲୋକକୁ ମୁଁ ଦାନ କରେନି, ଆଜି ଆପଣଙ୍କ ଦର୍ଶନ ମୁଁ କେମିତି ପାଇଲି? ସେଠି ଜଗନ୍ନାଥ କହିଲେ ଯେ ତୁମର ପ୍ରାରବ୍ଧ କର୍ମ ଭଲ ଅଛି, ତେଣୁ ତୁମେ ଆଜିଠାରୁ ଦାନ ଧର୍ମ କର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।